ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋର ବିଶେଷ ଅନୁରୋଧ ଏହିକି ଯେ ଆମକୁ ଯଥାଶୀଘ୍ର ଏଠୁ ନେବାରେ କିଛି ବ୍ୟବସ୍ଥା କରନ୍ତୁ। ଆମର ଏଠି ଖାଇବାରେ ବହୁତ ଅସୁବିଧା ହେଉଛି, କମ୍ପାନୀ ସବୁ ବନ୍ଦ, ପଇସା ପତ୍ର ବି ପାଖରେ ଆମ ପାଖରେ ନାହିଁ। ଯାହା ବି କିଛି ଥିଲା ଆମେ ଖର୍ଚ୍ଚ କରିସାରିଲୁଣି, 10-15 ଦିନ ହେଲା ଆମେ ବେଙ୍ଗଲୋରରେ ଫସିକି ରହିଛୁ, କେହି କିଛି ସହାୟତା ବି କରୁନାହାନ୍ତି। ଏଠି ଖାଇବାରେ ଅନେକ ଅସୁବିଧା ହେଉଛି ଆମକୁ, ଏଠି ରୁମ୍ ବାହାରକୁ ବି ଛାଡ଼ୁନାହାନ୍ତି, ପୋଲିସ ବାଲା ମାରୁଛନ୍ତି। ତେଣୁକରି ଆମକୁ ଯଥାଶୀଘ୍ର କିଛି ବ୍ୟବସ୍ଥା କରନ୍ତୁ ନେବା ପାଇଁ, ଏତିକି ମୋର ବିଶେଷ ଅନୁରୋଧ। ନବଶ୍ରୀଯୁକ୍ତ ବେଙ୍ଗଲୋର ସ୍ଥିତ ଶାନ୍ତିନଗର, ସୁଦାମନଗରରେ ଆମେ 20-25 ଜଣ ଉର୍ଦ୍ଧ ଓଡ଼ିଆ ପିଲା ଆମେ ଏଠି ଫସି ରହିଛୁ, ଆମକୁ କିଛି ସହାୟତା ମିଳୁନି। ତେଣୁ ଯଥାସମ୍ଭବ ଆମକୁ କିଛି ନେବାରେ ସହାୟତା କରନ୍ତୁ, ଆମର ବିଶେଷ ଅନୁରୋଧ ଏତିକି ଆମର ଓଡ଼ିଶା ସରକାରଙ୍କୁ, ଆମକୁ ଓଡ଼ିଶାବାସୀଙ୍କୁ, ଆମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଆମର ବିଶେଷ ଏହି ଅନୁରୋଧ କି ରକ୍ଷା କରନ୍ତୁ।